ମୋର ଯୋଉ କଷ୍ଟଟା ପହଞ୍ଚିଛି, ମୋର ଯୋଉ କ୍ଷତି ହେଇଛି, ଦୋଷୀକି ଦଣ୍ଡ ଦିଆଯାଉ, ତାପରେ ମୋର ଯାହା କରାଯିବ। ମୁଁ କହିବି ସେ ସେ ପଦବୀ ପାଇଁ ଯୋଗ୍ୟତା ନାହିଁ କି ଏଠି ଏଇ ପଦବୀରେ ରହିବାରେ ବି ତାଙ୍କର ଅଧିକାର ହିଁ ନାହିଁ। ମହିଳା ବିକାଶ ପାଇଁ ଯେଉଁ ବିଭାଗ ହେଇଛି ସେଠି ମହିଳାଙ୍କର ବିନାଶ ହେଇଛି। ଏମିତି ଗୋଟେ ଉଦାହରଣ ଆସିଛି CDPO ଅଫିସ ଡେରାବିସ୍ରୁ। ଡେରାବିସ୍ CDPOଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେବା ପରେ କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ମହିଳା ଜଣକ ଅଛନ୍ତି ସ୍ନେହଲତା ସାହୁ, ସିଏ ବର୍ତ୍ତମାନ ଏଇ ଘଟଣାକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି କି ନାହିଁ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ କାଲି ପ୍ରଭାତୀ ମ୍ୟାଡ଼ାମ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କ'ଣ ଆପଣ ଚାହିଁବେ? ନ୍ୟାୟ ନ୍ୟାୟ ଚାହିଁବେ। ମୋ ଛୁଆକୁ ମୋତେ ଦିଅନ୍ତୁ, ଛୁଆକୁ ଜୀବନ ଦେଇକି ମୋତେ ଫେରନ୍ତୁ, ଆଉ କିଛି ନ୍ୟାୟ ଚାହୁଁନି। CDPO ଆପଣଙ୍କ ସାଙ୍ଗରେ ଯାହା ବି କଲେ, ଆପଣ ଏ ନେଇକି ଅଭିଯୋଗ କଲେ ଜିଲ୍ଲା ପ୍ରଶାସନକୁ, କାଲି ଜିଲ୍ଲାପାଳ ଡାକିଥିଲେ ବାପାଙ୍କୁ, କ'ଣ ଆଲୋଚନା କଲେ? ମୁଁ ତ ଯାଇନଥିଲି, ଜିଲ୍ଲାପାଳ କ'ଣ କହିଛନ୍ତି ସେ, କିନ୍ତୁ ଗୋଟେ ଟିମ୍ କରିଛନ୍ତି ଇନଭେଷ୍ଟିଗେସନ ପାଇଁ, ଇନକ୍ୱାରି ପାଇଁ। ଆପଣଙ୍କୁ ବଦଳି ପାଇଁ ବାପାଙ୍କୁ କହିଛନ୍ତି ବୋଲି ବାପା ଅଭିଯୋଗ କହୁଛନ୍ତି? ମୋ ବଦଳି କଥା ନାହିଁ, ଆଗ ମୋର ଯୋଉ କଷ୍ଟଟା ପହଞ୍ଚିଛି, ମୋର ଯୋଉ କ୍ଷତି ହେଇଛି, ଦୋଷୀକି ଦଣ୍ଡ ଦିଆଯାଉ, ତାପରେ ମୋର ଯାହା କରାଯିବ। CDPOଙ୍କ ଉପରେ ଆପଣ କି ଆକ୍ସନ ଚାହୁଁଛନ୍ତି ବର୍ତ୍ତମାନ? ମୁଁ କହିବି ସେ ପଦବୀ ପାଇଁ ଯୋଗ୍ୟତା ନାହିଁ କି ଏଠି ଏଇ ପଦବୀରେ ରହିବାରେ ବି ତାଙ୍କର ଅଧିକାର ହିଁ ନାହିଁ। ମ୍ୟାଡ଼ାମ୍, CDPOଙ୍କ ନାଁରେ ଆଉ ଅନେକ ଅଭିଯୋଗ ଆସୁଛି, ଟଙ୍କା ନେଇ ପୋଷ୍ଟିଂ କୁହନ୍ତୁ, ଚାନ୍ଦା ଆଦାୟ କରନ୍ତି, କିଛି ଜାଣିଥିଲେ ଆପଣ ତାଙ୍କ ଅଫିସର ମୁଖ୍ୟ କିରଣ ଥିଲେ, କିଛି ଜାଣିଥିଲେ ଏ ବିଷୟରେ? ହଁ, ମୁଁ ଜାଣିଥିଲି। କ'ଣ ସବୁ ଜାଣିଥିଲେ ମ୍ୟାଡ଼ାମ? ଏମିତି କରନ୍ତି ବୋଲି ମୁଁ ଜାଣିଛି, ପଇସା ନିଅନ୍ତି କରନ୍ତି ମୁଁ ଜାଣିଛି। CDPO ଆପଣଙ୍କୁ ଏ ନେଇକି କେବେ ଇଲିଗାଲ ଆକ୍ଟିଭିଟିଜ୍ କରିବାକୁ, ଆପଣ କାଲି କହୁଥିଲେ ଅନେକ ଇଲିଗାଲ କାମ କରିବାକୁ, ସେ କୁହନ୍ତି ମୁଁ କରେନି, କ'ଣ ସବୁ ଇଲିଗାଲ କାମ କରିବାକୁ କହୁଥିଲେ? ଇଲିଗାଲ ଏମିତି ରିକ୍ରୁଟମେଣ୍ଟରେ ବି କୁହନ୍ତି, ଯେଉଁଟାକୁ ମୁଁ କରେନି ପକାଇ ରଖେ। କ'ଣ ସବୁ ବିଲ୍ କରିବା, ଫଲ୍ସ ବିଲ୍ କରିବା କୁହନ୍ତି, କେଉଁ କେଉଁ ଉପରେ କ'ଣ ଏମିତି ଜାଣିଛି ମାନେ ଆପଣଙ୍କ ଜ୍ଞାନତର ଭିତରେ ଅଛି? ହଁ, କୁହନ୍ତି ବିଲ୍, ମୁଁ ବି ଅଜାଣତରେ ଯଦି ବି ଆଗରୁ ନୂଆ ରହିଯାଇଥିଲି ଯେତେବେଳେ କରିଦିଏ, ତାପରେ ମୁଁ ଜାଣେ, ଜାଣିକି ଯଦି ବି ଅପୋଜ୍ କରେ ସେ ଗାଳି ମାନେ ଗାଳି କରନ୍ତି। ତୁମେ ଅଲଗା ଅଫିସ୍ ଷ୍ଟାଫ୍ଙ୍କ ଠାରୁ ପରାମର୍ଶ ନେଉଛ, ସେମାନେ ପରାମର୍ଶ ତୁମକୁ ଦେବେ, ଯଦି ଯାହା କେସ୍ ଖାଇବ CDPO କେସ୍ ଖାଇବ, ତୁମର କ'ଣ ହେଇଯାଉଛି? ଆପଣ ମୁଖ୍ୟ କିରାଣୀ ଥିଲେ, ମୁଁ ଜୁନିୟର ଥିଲି, ସିନିୟର ଚାର୍ଜରେ ଥିଲି। ଯଦି ଚାର୍ଜରେ ଥିଲେ CDPO ନାଁରେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଅଲଗା କର୍ମୀ ହୁଅନ୍ତୁ, କି ଅଭିଯୋଗ ଆଣନ୍ତିନି ଅଫିସ୍କୁ? ହଁ, ଆଣନ୍ତି ତ, ବହୁତ ଜଣ ଆଣନ୍ତି, ବହୁତ ଜଣ ଆଣନ୍ତି, କିନ୍ତୁ ଅଭିଯୋଗ ଆସେ, ଅଫିସ୍କୁ ଆସେ ଅଭିଯୋଗ। CDPO ସେମାନଙ୍କ ସହିତ କେମିତି ବ୍ୟବହାର କରନ୍ତି ଯେଉଁମାନେ କର୍ମୀମାନେ ତାଙ୍କର ଥାନ୍ତି? କର୍ମୀମାନଙ୍କ ସହିତ ସେଇଟା ମୁଁ କହିପାରିବିନି, କିନ୍ତୁ ମୋ ସହିତ ବହୁତ ଖରାପ ବ୍ୟବହାର କରନ୍ତି, ଆଉ ଅଫିସ୍ର ସମସ୍ତ ଷ୍ଟାଫ୍ ବି ଜାଣିଛନ୍ତି କେମିତି ବ୍ୟବହାର କରନ୍ତି। ଅଫିସ୍ରେ ତ ସମସ୍ତ ଷ୍ଟାଫ୍ଙ୍କ ସହିତ କରନ୍ତି, କିନ୍ତୁ ଯେହେତୁ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ତାଙ୍କୁ ଆଉ ଟଲରେଟ୍ କରିପାରିଲିନି। ସେଦିନ ଯେତେବେଳେ ଘଟଣା ଘଟିଲା, କିଏ କିଏ ସବୁ ଅଫିସ୍ରେ ଥିଲେ ଆଭେଲେବୁଲ ଷ୍ଟାଫ୍ମାନେ? ଷ୍ଟାଫ୍ମାନେ ସୁପରଭାଇଜର ଥିଲେ, ପାଞ୍ଚ ଜଣ ଥିଲେ, ଆମ ପୋଷଣ BCJ ସିଏ ଥିଲେ, ଆଉ ମମତା ପିଏ ଯେ କହି ସେ ଥିଲେ କି ଖାଇବାକୁ ପଳାଇଥିଲେ, ମୁଁ ଆଉ ଜାଣିନି, ମନ ନାହିଁ। ଶେଷରେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ହେବା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆପଣ ଦାବି କରୁଛନ୍ତି, ତ ମୁଖ୍ୟତଃ କ'ଣ ଆକ୍ସନ ଚାହୁଁଛନ୍ତି CDPOଙ୍କ ଉପରେ? ଶେଷରେ ଚାହିଁବି ସେ ତାଙ୍କୁ ମୁଁ କହିବି ସେ ମୋ ଛୁଆକୁ ଫେରାଇ ପାରିବେ କି? ସେ ତ ଛୁଆକୁ କେବେ ଜୀବନ ଦେଇ ଫେରାଇ ପାରିବେନି, ମାରିଦେଲେ ଗୋଟେ ଛୁଆକୁ। ତ ମୁଁ ଚାହୁଁଛି କି ତାଙ୍କୁ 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 କାର୍ଯ୍ୟରେ ନିଲମ୍ବନ କରାଯାଉ ଯଥାଶୀଘ୍ର। ନିଶ୍ଚିତ ଭାବରେ ଯେମିତି ଦେଖୁଥିଲେ CDPOଙ୍କର ନିଲମ୍ବନ ଦାବି କରିଛନ୍ତି, କାରଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତର, ଆଜି CDPOଙ୍କ ନିଲମ୍ବନର ଦାବି କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ନିଜେ ମହିଳା। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦୀଘୋଷ TV।